जेतेबेले जहा कले भी सब खराब हो जाउछि सब उल्टो पल्टो हो जाउछि सब शुभ अशुभ हो जाउछि देख एबे बाहागर समय रे गहना गायब भाबिलु केते बड़ क्षति आसो मु बुझि पड़छु तमे कोन कहय पे चेष्टा करछ किंतु गहना तो नंदिनी को दायित्व थिला चोरी करबे काई से काहे कि निज लकरे उल्टा स्वस्ति काई किबे आ से एमिति अमंगला आ अलक्ष्मी काम काहे कि करबे जोटा कि तुम्हें प्रमाणित करने चाहछ ये कामटा तो तार ही ना सो जे नंदिनी को सुख देखे जली जाऊ नंदिनी को सब क्षेत्र में अलक्ष्मी बोली प्रमाणित करने चेष्टा कर तुम्हें चुप रह समीर वो पॉइंट मत प्रूव कर तुम्हें तुम स्त्री भाई पक्षपात कर नहीं ही चाहू थी कि लक्ष्मी भक्त नंदिनी घरे कलह हो झगड़ा हो अशांति हो आउ सेया ही हो धन्यवाद मा एबे नंदिनी रो सब गर्व भांगी जीव या परे कौन होची तू देख एबे तू समस्त को कह ए घर भल भाव खोजा को गहना से आलमारी पाखरे नाली बाक्स भितर अच्छी तू समस्त आगे खूब सहजरे नंदिनी को चोरणी बोली सब्यस्त करि पारिबु आउ घरर बहु जते बड़े चोरणी बोली सब्यस्त होई जीव ताठ बड़ अलक्ष्मी आउ की अछि मा सबटु भल देबी तमे बहुत भल मु तमो काम करि सारि छी एबे तू तो काम ठीक ठाक रे कर आज्ञा मा तमें जदि बेस्ट नुह ताले चल आउ थरे ए रूम रो सब गोटे गोटे जिनस चेक करिबा आउ समस्त ना सामना रे सतटा कोन भी जणा पड़िछ आसु गा चंदन
ପରସ୍ପର ଉପରେ ଦୋଷ ଲଦିବା ବହୁତ ହେଇଗଲା। ଏ ରୁମ୍ କିମ୍ବା ନନ୍ଦିନୀର କୌଣସି ଜିନିଷପତ୍ର କେହି ଚେକ୍ କରିପାରିବେନି। ଚନ୍ଦନ ଠିକ୍ କହିଛି, ନନ୍ଦିନୀଙ୍କୁ ମୁଁ ଗହଣା ଦେଇଥିଲି ତା ଦାୟିତ୍ୱ ରଖିବା ପାଇଁ। ଯେତେବେଳେ ସିଏ କହୁଛି ସବୁ ଚେକ୍ କରିସାରିଛି ବୋଲି, ଆଉ ଥରେ ଚେକ୍ କରିବାର ମାନେ କିଛି ନାହିଁ। ନନ୍ଦିନୀ ଉପରେ ମୋର ପୁରା ବିଶ୍ୱାସ ଅଛି। ଆଗରୁ ମୁଁ ତା ହାତରେ ଲକ୍ଷ ଟଙ୍କା ଦେଇଛି ରଖିବା ପାଇଁ, କାହିଁ ଆଗରୁ ତ ଏମିତି କେବେ ହେଇନି। ନନ୍ଦିନୀକୁ ବଦନାମ କରିବା ପାଇଁ ଯିଏ ଏଭଳିଆ କାମ କରିଛି, ସେ ନିଜ ପାଇଁ କିଛି ଭଲ କରିନି। କାରଣ ମୁଁ ଯେଉଁଦିନ ଜାଣିବି ସେ ଜଣକ କିଏ, ତା କାମର ଫଳ ତାକୁ ହିଁ ଭୋଗ କରିବାକୁ ପଡ଼ିବ। ସେ ଗହଣା କିଏ ଚୋରି କରି ନେଇଛି? ବୁଢ଼ା ମଝିରେ ପଶିଲା କାହିଁକି କେଜାଣି, ସବୁ ମାଟି କରିଦେଲା। ନନ୍ଦିନୀ ଆଜି ଚୋରଣୀ ବୋଲି ଧରା ପଡ଼ୁ ପଡ଼ୁ ବଞ୍ଚିଗଲା ଏଇ ବୁଢ଼ା ଯୋଗୁଁ। କ'ଣ କରିବି ଏବେ? କିନ୍ତୁ ମମି, ତମେ କେମିତି ସିଓର ହେଇ କହିପାରୁଛ ଯେ ନନ୍ଦିନୀ ଲକରରୁ ଯେଉଁ ସବୁ ଗହଣା ଗାଏବ ହେଇଛି ସେସବୁ ଆଶୁ ପାଖରେ ଅଛି ବୋଲି? ମୁଁ ଜାଣିଛି, ତୋର ଜାଣିବା ପାଇଁ କିଛି ଦରକାର ନାହିଁ। ଆରେ ତୁ ଆମ୍ବ ଖାଇବା ଲୋକ, ଆଉ ତୋଟା ମୂଲ କାହିଁ କରୁଛୁ କହିଲୁ? କ'ଣ ଜାଣିଛ କୁହ ନା, ପ୍ଲିଜ କୁହ କ'ଣ ଜାଣିଲ। କାଲି ରାତିରେ ଆଶୁ ହଜାର ଥର ମନ୍ତ୍ର ଜପ କରିଥିଲା, ଆଉ ମୁଁ ତାକୁ ସାହାଯ୍ୟ କରିଥିଲି। ମୁଁ ତାକୁ ସାରା ରାତି ଶୁଆଇ ଦେଇନଥିଲି, କାହିଁକି ନା ଆମେ ବଡ଼ ଲୋକ ହବା ବୋଲି। ମମି, ତମେ କ'ଣଟା କହୁଛ ମୁଁ କିଛି ବୁଝିପାରୁନି। କି ବୁକା ଡାକିରେ, ଏସବୁ କଥା ବୁଝିବା ପାଇଁ ତତେ ମୋ ଭଳି ଚାଲାକ ହବାକୁ ପଡ଼ିବ। ଦେଖ, ତୁ ମୋ ପୁଅ, ଯଦି ବୁଝି ନ ପାରିଲୁ ତାହେଲେ କିଛି କଥା ନାହିଁ। ଖାଲି ଏତିକି ଜାଣିଥା, ଏଇ ଦିନ କେଇଟା ଭିତରେ ଆମେ କୋଟିପତି ହବାକୁ ଯାଉଛେ। ଆରାମ କରିବାର ସବୁ ଜିନିଷ ଆମ ପାଦ ତଳକୁ ଆସିଯିବ। ନନ୍ଦିନୀ ଲକରୁ ସେ ଗହଣା ଗାଏବ ହେଇଯିବାଟା ଖାଲି ଆରମ୍ଭ ମାତ୍ର। ଆଶୁର ହଜାରେ ମନ୍ତ୍ର ଜପରେ ଏତେ କଥା ମୁଁ ଜାଣିଥିଲେ ଆଗରୁ କୋଉ ଦିନରୁ ତାକୁ ଜପ କରିବାକୁ କହିଦେଇଥାନ୍ତି। ନନ୍ଦିନୀ ଚୋରଣୀ ବୋଲି ମୁଁ ଧରା ପକାଇ ପାରିଲି। ସେ ନାଲି ସୁଟକେସ୍ରେ ଗହଣା ଅଛି ବୋଲି ସମସ୍ତେ ଦେଖିଦେଇଥିଲେ, ନନ୍ଦିନୀ ଆଜି ହିଁ ଧରା ପଡ଼ି ଯାଇଥାନ୍ତା, ଆଉ ତାହା ହାଲ ବେହାଲ ହେଇଯାଇଥାନ୍ତା। କିନ୍ତୁ ଟିକ କରେ ସବୁ ଏପଟ ସେପଟ ହେଇଗଲା, ମୋ ବେଳା ଖରାପ। କ'ଣ ଭାବୁଛୁ? ଦେଖିଲେ ତ ନନ୍ଦିନୀ ଗୁଣିଙ୍ଗା ରେଡ଼ି କରି କେମିତି ସବୁ ଗହଣା ଗୁଡ଼ା ଗାଏବ କରିଦେଲା। ଆପଣ କୁହନ୍ତୁ, ଯଦି ନନ୍ଦିନୀ ମନ୍ତ୍ରତନ୍ତ୍ର କରୁନି ତାହେଲେ ସେ ଲକର୍ରେ ଓଲଟା ସ୍ୱସ୍ତିକ ଚିହ୍ନ ଆସିଲା କୁଆଡ଼ୁ? କିଏ କଲା ସେ ଅଶୁଭ ଚିହ୍ନ? ହେଲେ ତା ନିଜ ଆଲମିରା ଲକର୍ରେ ସେ ଓଲଟା ସ୍ୱସ୍ତିକ ଚିହ୍ନ କାହିଁକି ଲଗେଇବ?
ଏଥିରେ ତ ତାର ଅମଙ୍ଗଳ ହବ ନା। କଥାଟା ତ ସେଇଠି, ନନ୍ଦିନୀ ସେ ଓଲଟା ସ୍ୱସ୍ତିକ ଚିହ୍ନ ଆଙ୍କିନି। ମାନେ କ'ଣ ତୁ କହିବାକୁ ଚାହୁଁଛୁ? ମାନେ ଆଜି ଯାଏ ନନ୍ଦିନୀ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଯାହା କରୁଥିଲା କେହି ଜାଣିପାରୁନଥିଲେ, କିନ୍ତୁ ଏବେ ତା ଗୁଣି ଗାରେଡ଼ିର ଚିହ୍ନ ରହିଯାଇଛି। ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ବାବା ଯାହା କହିଥିଲେ ମୁଁ କାଲି ରାତିରେ ସେଇଆ କରିଛି। ମାନେ ନନ୍ଦିନୀର ଗୁଣି ଗାରେଡ଼ି ଶକ୍ତି କମାଇବା ପାଇଁ ମୁଁ ହଜାର ଥର ମନ୍ତ୍ର ଜପ କରିଛି। ମୋ ଜପ ସଫଳ ହେଇଥିବାରୁ ନନ୍ଦିନୀ ଯେଉଁ କୁକର୍ମ କରୁଛି ତାର ଚିହ୍ନ ରହିଗଲା ଲକର ଉପରେ, ମାନେ ଓଲଟା ସ୍ୱସ୍ତିକ ଚିହ୍ନ। ଅମଙ୍ଗଳ ଆଉ ଅଶୁଭ ଚିହ୍ନ, ମାନେ ଏଥିରୁ ଜଣାପଡ଼ିଗଲା ଯେ ନନ୍ଦିନୀ ହେଉଛି ପ୍ରକୃତରେ ଚୋରଣୀ। ଏ ସବୁ କିଛି ନନ୍ଦିନୀର ପ୍ଲାନ୍ ଥିଲା। ସିଏ ତା ଯାଦୁ ବିଦ୍ୟାରେ ଲକରୁ ସବୁ ଗହଣା ଚୋରି କରିଦେଲା କେବଳ ମୋତେ ଦୋଷ ଦେବା ପାଇଁ। ସବୁଥରକ ନନ୍ଦିନୀ ଗୁଣି କରେ, କିନ୍ତୁ କେହି ଜାଣିପାରନ୍ତିନି। ଏଥରକ ମୋ ମନ୍ତ୍ର ଜପିବା ଫଳରେ ସେ ଲକରେ ଚିହ୍ନ ରହିଗଲା, ସମସ୍ତେ ସତ କ'ଣ ଜାଣିପାରିବେ ବୋଲି। ଓଲଟା ସ୍ୱସ୍ତିକ ଚିହ୍ନ ଦେଖିକି ଲକରେ ନନ୍ଦିନୀ କେମିତି ଚମକି ପଡ଼ିଲା ଆପଣ ଲକ୍ଷ୍ୟ କଲେ ତ? ସିଏ ବି ଜାଣିନଥିଲା ତା କାରନାମାର ଚିହ୍ନ ଏମିତି ରହିଯିବ ବୋଲି। ଦେଖନ୍ତୁ, ଏଥରକ ତ ମୁଁ ବଞ୍ଚିଗଲି, କିନ୍ତୁ ନନ୍ଦିନୀ ଏବେ ଜାଣିଗଲାଣି ତା ଗୁଣି ଗାରେଡ଼ି କଥା ଧରା ପକାଇବା ପାଇଁ ମୁଁ କିଛି ଗୋଟେ କରୁଛି। ତେଣୁ ନନ୍ଦିନୀ ମୋ ଉପରେ କିଛି ନା କିଛି ଦୋଷ ଲଦି ମୋତେ ଏ ଘରୁ ବାହାର କରିବାକୁ ଚେଷ୍ଟା କରିବ। ତା'ର ମାତ୍ର ଗୋଟେ ଲକ୍ଷ୍ୟ, ମୁଁ ଏ ଘରୁ ଚାଲିଗଲେ ସେ ତା କାମ ଆରାମରେ କରିପାରିବ। ମୋତେ ଲାଗୁଛି ନନ୍ଦିନୀ ଚନ୍ଦନକୁ ଆଉ ଥରେ ବାହାବା ପଛରେ କିଛି ଗୋଟେ କାରଣ ଅଛି। ମାନେ ଗୁଣି ଗାରେଡ଼ି କରିଥିବ? ନାଇଁ ନାଇଁ, ମୁଁ ସେ କିମିଆ ବାଲିକୁ କେବେ ବି ମୋ ପୁଅ ସହିତ ଆଉ ଥରେ ବାହାଘର ହେବାକୁ ଦେବିନି। ଗହଣା ଗାଏ ପ୍ଲାନ୍ଟା ସିନା ଫେଲ୍ ମାରିଗଲା, କିନ୍ତୁ ଅନ୍ତତଃ ନନ୍ଦିନୀ ଚନ୍ଦନଙ୍କ ବାହାଘରଟା ସୁଜାତା ଆଣ୍ଟି ବନ୍ଦ କରିଦେବେ ବୋଲି ଲାଗୁଛି। ସୁଜାତା ଆଣ୍ଟି ଏମିତି ବସ୍ ମୋ କାମ ସବୁ କରିଚାଲ, କିନ୍ତୁ ମୁଁ ନନ୍ଦିନୀଙ୍କୁ ଚୋରଣୀ କରାଇପାରିଲିନି। ଅଲକ୍ଷ୍ମୀ ଦେବୀ ଏକଥାରେ ମୋତେ କ'ଣ ଭାବିବେ କେଜାଣି, ସେଇଟା ହିଁ ମୋତେ ଡର ଲାଗୁଛି। ଏଘରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି, କେତେବେଳେ କ'ଣ ଘଟୁଛି ତା ସେ ଭଗବାନଙ୍କୁ ଜଣା। ସବୁ ତ ସେଇ ଆଶୁ ପାଇଁ, ତା ଭଳି ଅମଙ୍ଗଳି ଏ ଦୁନିଆରେ କେହି ବି ନାହାନ୍ତି, ଆଉ ତାରି ପାଇଁ ଗୋଟେ ପରେ ଗୋଟେ ଅଜବ ଘଟଣା ଘଟି ଚାଲିଛି। ପ୍ରଭୁ ହେ, ଏ ଘରୁ ସବୁ ଅମଙ୍ଗଳ ଦୂର କର। ନନ୍ଦିନୀ ଶୀଘ୍ର ଯାଇ ଗୁରୁଜୀଙ୍କ ସାଙ୍ଗରେ କଥା ହେଇ ଏ ଘର ଶୁଦ୍ଧିକରଣ କରିବାକୁ ପଡ଼ିବ। ହଁ ଆଇମା, କିନ୍ତୁ ଓଲଟା ସ୍ୱସ୍ତି ଏମିତିରେ ବି ଅଶୁଭର ସଙ୍କେତ, ଆଉ ଗହଣା ଚୋରି ହେବା ପଛରେ ଆଶୁର ନିଶ୍ଚୟ ହାତ ଅଛି। ସେଇଆ, ଏ ଘରେ ଯାହା ସବୁ ଅଘଟଣ ଘଟି ଚାଲିଛି ସବୁ ସେଇ ଆଶୁ ପାଇଁ। ଆମେ ହେଲେ ଏ ଘରକୁ ଆସିନଥାନ୍ତୁ, ଅନ୍ତତଃ ମୋ ନନ୍ଦିନୀ ତା ଟିକେ ସୁଖରେ ରହିଥାନ୍ତା। ତମେ ଏଥିପାଇଁ ନିଜକୁ ଦୋଷ ଦିଅନି ଆଇମା,
ତମେମାନେ ଏ ଘରକୁ ନ ଆସିଥିଲେ ବି ଆସୁ କୌଣସି ନା କୌଣସି ବାଟରେ ମୋତେ ହଇରାଣ କରିବାକୁ ଚେଷ୍ଟା କରିଥାନ୍ତ। ଆଇମା ନନ୍ଦିନୀ ଠିକ୍ କଥା କହିଛନ୍ତି, ତମେ ଆସି ଏ ଘରେ ରହିବା କଥା ଚିନ୍ତା କରି ନିଜକୁ ଦୋଷୀ ବୋଲି ଭାବନି। ଯେ ପର୍ଯ୍ୟନ୍ତ ତମ ହାତ ଆମ ମୁଣ୍ଡ ଉପରେ ଅଛି ଆମେ ସବୁ ବିପଦକୁ ଟପି ଯାଇପାରିବୁ। ଆଜି ସକାଳେ ଆମ କଥା ଅଧା ରହିଗଲା, ପୁରା ହେଇପାରିଲା। କୋଉ କଥା ପିସୀମା? କାଲି ରାତିରେ ଆସୁ ଉପରେ ଆମେ ନଜର ରଖିବା କଥା। ହଁ, ସକାଳୁ ଉଠିଲା ବେଳେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଭାବିଥିଲି ସମସ୍ତଙ୍କ ସହିତ ଏ ବିଷୟରେ ଆଲୋଚନା କରିବି, କିନ୍ତୁ ସକାଳୁ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟିଗଲା, ମୁଁ କାହା ସହିତ କିଛି କଥା ହେଇପାରିଲିନି। ସତରେ ଆଶୁ ଉପରେ ଆମେମାନେ ନଜର ରଖିବା ବୋଲି କଥା ହେଇଥିଲେ, କିନ୍ତୁ ତାପରେ ସମସ୍ତେ ନିଦରେ ଶୋଇପଡ଼ିଲେ କେମିତି? ମୋତେ ଲାଗୁଛି ଆମେ କେତେବେଳେ କ'ଣ କରୁଛେ ଆଶୁ ସେ ବିଷୟରେ ଜାଣି ନେଉଛି, ଏମିତିକି ସେ କାଲିର ପ୍ଲାନ୍ ବିଷୟରେ ଜାଣି ନେଇଥିଲା। ଆଉ ଆମ ସମସ୍ତଙ୍କୁ ନିଦରେ ଶୁଆଇ ଦେବା ପାଇଁ ସେ ନିଶ୍ଚୟ କିଛି ଗୋଟେ କରିଥିଲା। ସେମିତି କେମିତି ହବ ଯେ, ଆମେ ତ ତା ହାତରୁ କିଛି ଖାଇନେ। ସେମିତି କିଛି ହେଇଥିଲେ ହୁଏତ ସେଥିରେ କିଛି ଥାଆନ୍ତା ଯୋଉଟା ଖାଇକି ଆମେ ଶୋଇପଡ଼ିଥାନ୍ତେ। ଅପା, ତମ ଝିଅଙ୍କ ପାଇଁ କ୍ଷୀର ଏଇଠି ରହିଲା। ଆମେ ସମସ୍ତେ ରାତିରେ ଶୋଇବାକୁ ଯିବା ପୂର୍ବରୁ କ୍ଷୀର ପିଉ, ଆଉ ଏ କଥା ଆଶୁ ଜାଣିଛି, ଆଉ ସେ ଏ କଥା ବି ଜାଣିଛି ଯେ ମୁଁ ସେବତୀକୁ କହିଥିଲି ଆମ ସମସ୍ତଙ୍କୁ କ୍ଷୀର ଦେଇଦେବାକୁ। ମୋତେ ଲାଗୁଛି ସେ କ୍ଷୀରରେ ହିଁ କିଛି ମିଶାଇ ଦେଇଥିବ। ଆଉ ସେଇ ସୁଯୋଗର ଫାଇଦା ନେଇ ସେ ନନ୍ଦିନୀଙ୍କ ଲକର୍ରୁ ସବୁ ସୁନାକୁ ଗାୟବ କରିଦେଇଛନ୍ତି, ଆଉ ଓଲଟା ସ୍ୱସ୍ତି କାଙ୍କି ଦେଇଛନ୍ତି। ଏ କାମ ଆଉ କାହାର ହେଇନଥିବ, କେବଳ ସେ ଆଶୁର ହିଁ ହେଇଥିବ। ସବୁ କଥାରେ ଆଶୁଙ୍କୁ ଦୋଷ ଦିଅନି। ଆଶୁ ସେତେବେଳେ ମାଇଙ୍କ ପାଖରେ ଥିଲେ, ସମୀର ଠିକ୍ କଥା କହୁଛି। କାଲି ରାତିରେ ମୋ ଦେହ ଭଲ ନଥିଲା, ରାତି ସାରା ଆଶୁ ମୋ ପାଖରେ ରହି ମୋ ଗୋଡ଼ ଘଷି ଦେଉଥିଲା, ତେଣୁ ମୁଁ ଭାବୁଛି ଆଶୁ କିଛି କରୁନଥିବ। ମା, ତମେ ଜାଣିନ ଆଶୁ ତା ଭିତରେ ଯାଇ କିଛି କରିଦେଇଥିବେ। ମୁଁ ତତେ ଏବେ ବି କହୁଛି ଚନ୍ଦା, ତୁ କାହା କଥା ଶୁଣି ଭାସି ଯାନା। ତୋ ସ୍ତ୍ରୀ ଯେତେବେଳେ ତତେ ଯାହା କହୁଛି ସେ କଥା ଶୁଣି ଅନ୍ଧ ଭାବରେ ବିଶ୍ୱାସ କରନା, ବେଳେବେଳେ ମା କଥା ବି ଶୁଣ। ଏ ଘରେ ଯାହା କିଛି ଅଘଟଣ ଘଟୁଛି ସବୁଗୁଡ଼ାକ ଆଶୁ କରୁଛି ବୋଲି ତୁ ଆଖି ବୁଝି ଭାବିନେ ନା ଚନ୍ଦନ? ଆଉ ତୁ ତୁ ଏତେ ଖାମ ଖେଳ ଯେ 80 ଲକ୍ଷ ଟଙ୍କାର ଗହଣା ହଜାଇ ଦେଲୁ। 80 ଲକ୍ଷ ଟଙ୍କାଟା କିଛି ଛୋଟିଆ କ୍ଷତି ନୁହେଁ। ଆଉ ତୁ 80 ଲକ୍ଷ ଟଙ୍କାର ଗହଣା
କେବେ ସ୍ୱପ୍ନରେ ବି ଦେଖିନଥିବୁ। ମା, ନନ୍ଦିନୀ କିଛି ଭୁଲ କରିନାହାନ୍ତି। ମୁଁ କହୁନି ନନ୍ଦିନୀ ଚୋରଣୀ ବୋଲି, କିନ୍ତୁ ସତ କଥାଟା ହେଲା କ୍ଷତିଟା ଆମର ହେଲା। କ୍ଷତି ଯେତେ ହଉ ଯାହାର ହଉ, କିନ୍ତୁ ଆଣ୍ଟି ଚନ୍ଦନ ଆଉ ଅନ୍ୟମାନେ ସବୁବେଳେ ଭାବନ୍ତି ଯେ ଦୋଷ ମୁଁ କରିଛି, ନନ୍ଦିନୀ ନୁହେଁ। କାରଣ ଆମେ ସବୁ ତମ ପାଲରେ ପଡ଼ିନୁ। ମୁଁ ବି ତୋ ଭଳି କାହା ପାଲରେ ପଡ଼ିନି ଚନ୍ଦନ। କିନ୍ତୁ ଏବେ ଆଉ ଏ ବିଷୟରେ କିଛି ଯୁକ୍ତିତର୍କ କରିବା ଦରକାର ନାହିଁ। କିନ୍ତୁ ମୁଁ ଗୋଟାଏ କଥା କହି ରଖୁଛି, ବାହାଘର ବେଳେ ଘରୁ ଗହଣା ଗାଏବ ହୋଇଯିବ ଅମଙ୍ଗଳ କଥା ନା କ'ଣ ଏମା? ହଁ, ଗହଣା ଚୋରି ହେବାଟା ଅଶୁଭ। ସେଇଥିପାଇଁ ମୁଁ କହୁଛି, ଏ ସପ୍ତାହରୁ ମାସକ ପର୍ଯ୍ୟନ୍ତ ଯାହା ବି ତିଥି ପଡ଼ୁଛି ସେଇଟା ଅଶୁଭ ତିଥି। ଗହଣା ହଜିଯାଇଥିବାରୁ ଏ ଅଶୁଭ ତିଥିରେ ମାସକ ପର୍ଯ୍ୟନ୍ତ ବାହାଘର ହୋଇପାରିବନି।